ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମାନେ ମୋ ବାବାଙ୍କ ବାବାଙ୍କ ଶ୍ରାଦ୍ଧ। ଆଜି ମାନେ ଜେଜେବାପାଙ୍କର ଆମର ଶ୍ରାଦ୍ଧ କେମିତି ହୁଏ, ତ ସେଇ ଉପରେ ମୁଁ ଆଜି ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି। ତ ଆପଣ ଫାର୍ଷ୍ଟ ମାନେ ମାନେ ଏଗୁଡ଼ା ସବୁ ଦିଆଯାଏ, ଛଞ୍ଚା ଦିଆଯାଏ, ଯେଉଁଟାକି ମାନେ ବ୍ରାହ୍ମଣମାନଙ୍କୁ। ଦେଖନ୍ତୁ ତାର ପ୍ରିପାରେସନ୍ ଚାଲିଛି, ତ ସବୁ ଜିନିଷ ପଣସ ପତ୍ର ଦରକାର ପଡ଼େ, ମାନେ ଏଇ ଟାଇପ୍ର ମାନେ ଶ୍ରାଦ୍ଧରେ ଏଇଟା ଏମିତି ଦରକାର ହୁଏ। ତ ପଣସ ପତ୍ରକୁ ତ ମୋଡ଼ିକି ଏମିତି କରାଯାଏ। ତ ମୁଁ ନେଉଛି, ମୋ ମମି ବି ଆମର ବ୍ୟସ୍ତ ଅଛନ୍ତି, କାରଣ ଯେଉଁ ଶ୍ରାଦ୍ଧ ଦିଆଯାଏ ତ ଶ୍ରାଦ୍ଧରେ ଚୁଲିରେ ହିଁ ରୋଷେଇ କରାଯାଏ, ମାନେ ଯେଉଁଟା ପିଣ୍ଡ ପୂଜା ଯେଉଁ କରାଯିବ, ତ ସେଥିପାଇଁ ଚାଲିଛି, ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ମମି ବି ବ୍ୟସ୍ତ ଅଛନ୍ତି କାମରେ। ତ ଆମେ ହଉ ମମି, ମୁଁ ଯାଉଛି ଗାଧେଇବାକୁ, ମୁଁ ଯାଉଛି ଗାଧେଇବା ପାଇଁ। ତ ଭାଇ କ'ଣ କରୁଛି ଦେଖେଇବା, ମୋ ସାନ ଭାଇ ମୋର କଦଳୀ ପତ୍ର ଯାଇକି ଆଣିଲି ହେରି। କଦଳୀ ପତ୍ର ଆସିଲା ପୂଜାରେ, ତା ବାବାଙ୍କୁ ଦେଖି ଦିଅନ୍ତୁ, ବ୍ଲଗ୍ କରୁଛି, ବ୍ଲଗିଂ କରୁଛି। ବାବା ଆଜି କ'ଣ, ଆଜି କ'ଣ, ଆଜି କ'ଣ କହିଲେ ବାବା? ଆମ ନନାଙ୍କର ଶ୍ରାଦ୍ଧ ଆଜି, ମାନେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ମୋ ନନା ମରିଥିଲେ। ଆଜ୍ଞା, ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ରାତିରେ ଆମେ ଶୋଇଥିଲୁ, ରାତି 10:00 ବେଳକୁ ଆମ ନନା ମରିଗଲେ। ମୁଁ ସେଠୁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି। ରାତି 10:00ରେ ମାନେ ଆଜି ରାତି 10:00ରେ ନାଇଁ ରାତି ପାଇଲେ ରାତି ପୁଣି ଚତୁର୍ଦ୍ଦଶୀ। ତ ବାବା ଆମର ଯେବେ ଶ୍ରାଦ୍ଧ ହେବ, ଏବେ କ'ଣ, ଏବେ କ'ଣ ପ୍ଲାନ୍, ଏବେ କ'ଣ ବ୍ରାହ୍ମଣ କେତେ ଆସିବେ? 1:00 ଆସିବେ। ତ ସବୁ ଜିନିଷପତ୍ର ରେଡ଼ି ହେଲାଣି, ତ ମୁଁ ଯାଉଛି ଗାଧେଇବା ପାଇଁ। ତ ଆଗକୁ କ'ଣ ହେବ ତ ଆପଣମାନଙ୍କୁ ମୁଁ ଦେଖିବି, କାହିଁକିନା ବନେଇବାର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ ଧର୍ମରେ, ତ କେମିତି ଶ୍ରାଦ୍ଧ କରାଯାଏ, ତ ସେଇ ଉପରେ ମୁଁ ବନଉଛି। ତ ସେଇଟା ସମସ୍ତେ ଜାଣିବା ନିହାତି ଦରକାର, ଯେହେତୁ ଆମର ପିତୃପୁରୁଷ ଏମାନେ ବି ଆମ ଉପରେ ଶାନ୍ତି ରହିବା ନିହାତି ଦରକାର। ତ ମୁଁ ଦେଖ, ଇଏ ହେଉଛନ୍ତି ଆମ ମା, ଇଏ ବାବାଙ୍କ ମମି, ଇଏ ହେଉଛନ୍ତି ମୋ ମମି, ଆଉ ଇଏ ହେଉଛନ୍ତି ମୋ ମମିଙ୍କ ମମି, ମାନେ ମୋର ଆଈ ହେବେ। ତ ଦେଖିଦିଅନ୍ତୁ ବାପାଙ୍କ ଫଟୋ ନାହିଁ, ଆଉ ଏଇଟା ହେଉଛି ଆମ ଦୁଇ ଭାଇମାନଙ୍କର ଫଟୋ, ଏଇଟା ବାବାଙ୍କ ଫଟୋ, ବାପାଙ୍କ ଫଟୋ, ବାବାଙ୍କର ସର୍ଭିସ୍ ଟାଇମ୍ରେ ଏବେ ମୁଁ ଆମର ଭାଇନାଙ୍କୁ ପଚାରିବି ଆମର ଶ୍ରାଦ୍ଧ କାହିଁକି ହୁଏ। ତ ଫାର୍ଷ୍ଟ ଭାଇନା ପ୍ରଣାମ ହେଉଛି ଆପଣଙ୍କୁ, ତ ଭାଇନା ଆପଣଙ୍କ ପରିଚୟଟା ଦେବେ। ମୋ ନାଁ ହେଉଛି ବିଭୂତି ଭୂଷଣ ଶତପଥୀ। ଆଜ୍ଞା, କଟକରୁ, କଟକ ବିଦ୍ୟାଧରପୁର ଶାସନ। ଆଜ୍ଞା, ଏବଂ ଶ୍ରାଦ୍ଧର ଲକ୍ଷଣ ହେଉଛି ପିତୃଙ୍କର ଶ୍ରଦ୍ଧା ଯଦି ଅଛି ଶ୍ରାଦ୍ଧ ହୁଏ, ଶ୍ରଦ୍ଧା ଧାରୟତେ ଇତି ଶ୍ରାଦ୍ଧ। ଆଜ୍ଞା, ଏବଂ ପିତୃପୁରୁଷମାନଙ୍କୁ ମନେ ରଖିବା ପାଇଁ
तांकर आत्मार सद्गति निमन्ते एक पिंडदान करा जाय जे कि मां सीता फल्गुन नदीरे दशरथ को पिंडदान करथिले से दशरथ आसी तांका हाथ से पिंड को ग्रहण करथिले या पुराण वर्णित तेनो आमर जेहेतु श्रद्धा सहित एवं बापा मांकर को मन रखिबा निश्चिंत आमर पार्थिव जेहेतु तांको ठाण में जन्म तेनो तांको मन रखिबा पई ये पिंड दान करा जाए ये पिंड पाइल देला माने पितृ लोक माने संतुष्ट ही आशीर्वाद प्रदान करन थैंक यू सुबो तोर भाई हम देबी खाली बोलू कोन केने हम भाई नांग सते कथा हले केने श्रद्धा रु श्राद्ध होइते तो हमे जहा जहा सब नियम थाए सब नियम अनुसार हमर काम होए केने आज मम्मी बाबा बाबांकर जो तो बाबा तो बाबा आज श्राद्ध करथले देखंदु माने पूजा पूजी सब तो भाई के देखंदु नेकु कोन करछु अरे श्राद्ध होतला तू कोन सेपड़े कोन करथलु हां बापा घर आज पूरा श्राद्ध होतला देखंदु मा भाई के बाल काटि छी कोन जोड़ी दिस कोन मिठो करे ले कोन हाथ कौन मेहंदी करें ठीक अच्छे देखो अब मो मम्मी अब पूरा रोसे पूरा बिजी अच्छा मम्मी आज कौन रोसे हो सलाड करा भात डाली श्राद्ध था तो आज ब्राह्मण मैंने आसवे मानते भोजन पर तो सेतिने मम्मी बे काम हमर व्यस्त अछंदी एबे हमर महाशय ब्राह्मण माने बे भोजन करूछंदी देखंदु ¿Qué es lo que pasa? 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 ¿Qué es lo que pasa?